ସମସ୍ତଙ୍କୁ ନମସ୍କାର, ମୁଁ ସୂର୍ୟାମୟୀ ମହାପାତ୍ର। ଆଜି ଆମର ଫିଲ୍ମ ରିଲିଜ୍ ହେଇଛି ତୃଷ୍ଣା। ତୃଷ୍ଣା ମାନେ ହେଲା ଥର୍ଷ୍ଟ, ଭୋକ। ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ଭୋକ ଥାଏ, ଯେମିତି ମୁଁ, ମୋତେ ଗୋଟେ ଭଲ ଆର୍ଟିଷ୍ଟ ହେବା ପାଇଁ ଭୋକ ଅଛି, ଭଲ ଫିଲ୍ମ ପାଇଁ ଭୋକ ଅଛି। ଆମର ମ୍ୟୁଜିକ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ସୁରେଶ ପଟ୍ଟନାୟକ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଗୋଟେ ନୂଆ ଚିନ୍ତାଧାରା, ଗୋଟେ ନୂଆ କନସେପ୍ଟରେ ଫିଲ୍ମ ଆପଣ ସମସ୍ତଙ୍କ ପାଇଁ ଆଣିଛନ୍ତି। ଫିଲ୍ମର ଗୋଟେ ଛୋଟିଆ ପାର୍ଟ ମୁଁ, ଆଣ୍ଡ ଏଇଟା ଓଡ଼ିଶାର ଫାର୍ଷ୍ଟ ଆନ୍ଥୋଲୋଜି କହିପାରିବେ। ମୁଁ ଗୋଟେ ଜର୍ଣ୍ଣାଲିଷ୍ଟର କ୍ୟାରେକ୍ଟର ପ୍ଲେ କରିଛି, ଆଣ୍ଡ ଯାହା ବି କିଛି ଶିଖିଛି ଟିଭିରେ, ଆମ ମିଡ଼ିଆ, ବାୟ ମିଡ଼ିଆ ସବୁ ଜିନିଷ ଶିଖିଛି। ବିକଜ୍ ଜର୍ଣ୍ଣାଲିଷ୍ଟମାନଙ୍କର ଗୋଟେ ଅଲଗା ପର୍ସନାଲିଟି ଥାଏ, ଗୋଟେ ଅଲଗା ୱେରେ ସେମାନେ କ୍ୱେଶ୍ଚିନ୍ ପଚାରନ୍ତି, ତ ସବୁ ଜିନିଷ ଧୀରେ ଧୀରେ ମୁଁ ଶିଖିଛି। ଆଉ କହିପାରିବି ଗୋଟେ ନୂଆ, ମାନେ ମୋ ପାଇଁ ଗୋଟେ ନୂଆ ଜର୍ଣ୍ଣି ଥିଲା ଏଇଟା। ବିକଜ୍ ସବୁବେଳେ ଏମିତିଆ କ୍ୟାରେକ୍ଟର ପ୍ଲେ କରିବା ପାଇଁ ଅପରଚ୍ୟୁନିଟି ମିଳିନଥାଏ, ସବୁବେଳେ ସେଇ ଚୁଲବୁଲି ନାୟିକା କ୍ୟାରେକ୍ଟର ପ୍ଲେ କରିବା ପାଇଁ ମିଳିଥାଏ, ତ ଗୋଟେ ଗୋଟେ ନୂଆ ଜିନିଷ କରିବା ପାଇଁ ମୋତେ ଅପରଚ୍ୟୁନିଟି ମିଳିଛି। ତ ବହୁତ ବହୁତ ଧନ୍ୟବାଦ ଦେବି ଆମର ମ୍ୟୁଜିକ୍କୁ, ଆଉ ବସ୍ ଆଶା କରୁଛି ସମସ୍ତେ ଆସିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଏ ଫିଲ୍ମଟା ଅବିୟସ୍ଲି ଗୋଟେ ଭିନ୍ନ ଧାରାର ସିନେମାଟା, ତ ଏଇଟା ସେ ଚିରାଚରିତ ସେ ଯେଉଁ ନାଚ ଗୀତ ବାଲା ସେ ଫିଲ୍ମ ନୁହେଁ, ଗୋଟେ ଭିନ୍ନ ଧାରା ସିନେମା, ୟାର ଅଡ଼ିଏନ୍ସ ବି ଗୋଟେ ଭିନ୍ନ ଧାରା ଅଡ଼ିଏନ୍ସ ହିଁ ଆମେ ଏକ୍ସପେକ୍ଟ କରୁଛୁ। ସାଙ୍ଗରେ ଆଉ ଦୁଇଟା ଫିଲ୍ମ ରିଲିଜ୍ ହେଇଛି, ତ ତିନିଟା ଓଡ଼ିଆ ଫିଲ୍ମ ଏକାଥରେ ରିଲିଜ୍ ହେଇସାରିଛି, ତ ହଲ୍ରେ ଟିକେ ଡିଷ୍ଟ୍ରିବ୍ୟୁସନ୍ରେ ଆମର ମାନେ ମୋଟାମୋଟି ହେଇଯାଇଛି, ବଟ୍ ଷ୍ଟିଲ୍ ଯେତିକି ଲୋକ ଏଇ ଯାଏଁ ଦେଖିଛନ୍ତି ଭଲ ରେସ୍ପନ୍ସ ଆମକୁ ଆସିଛି। ଆଉ ତୃଷ୍ଣା ଆମରି ତୃଷ୍ଣା, ଆପଣଙ୍କ ତୃଷ୍ଣା, ଆମ ସମସ୍ତଙ୍କର ତୃଷ୍ଣା, ଏଇଟା ବେସିକାଲି ଆର୍ଟିଷ୍ଟମାନଙ୍କର ତୃଷ୍ଣାକୁ ନେଇକି ତୃଷ୍ଣା କରାହେଇଛି। ଇନିସିଆଲି ଯେବେ ଆମେ ଏଇଟା ଷ୍ଟାର୍ଟ କରିଥିଲୁ, ଏଇଟା ଗୋଟେ କାହାଣୀ ଥିଲା ତୃଷ୍ଣା, ଆକ୍ଚୁଲି ଏଇଟା ଚାରିଟା କାହାଣୀକୁ ମିଶେଇକି ଗୋଟେ କାହାଣୀ, ଏଇଟା ଆନ୍ଥୋଲୋଜିଟା ଓଡ଼ିଶାରେ ପ୍ରଥମ ଥର ଗୋଟେ ଆନ୍ଥୋଲୋଜି ଆମେ ଏକ୍ସପେରିମେଣ୍ଟ କରୁଛୁ, ଯେଉଁଥିରେ ଚାରିଟା କାହାଣୀ ପ୍ୟାରାଲାଲି ଚାଲୁଛି। ୟାର ଯଦି ଆମେ ରେଫରେନ୍ସ ଦେବୁ ତ ଶୋର୍ ଇନ୍ ଦ ସିଟି କିମ୍ବା ମୁମ୍ବେ ମିର୍ଜାନ କି ଲିପଷ୍ଟିକ୍ ଅଣ୍ଡର ବୁର୍ଖା, ଏଇ ଯେଉଁ ବଲିଉଡ୍ ଫିଲ୍ମସ୍ଗୁଡ଼ା ଯେଉଁଥିରେ ଆପଣ ପାଞ୍ଚଟା ଡିଫରେଣ୍ଟ କାହାଣୀକୁ ଗୋଟେ ସ୍କ୍ରିନ୍ ପ୍ଲେରେ ଦେଖନ୍ତି, ଏଇଟା ସେଇ ବଢ଼ିଆ ଗୋଟେ ଏକ୍ସପେରିମେଣ୍ଟ କରାହେଇଛି। ତ ପାଞ୍ଚଟା ଚରିତ୍ରମାନଙ୍କର ପାଞ୍ଚଟା କାହାଣୀ ପ୍ୟାରାଲାଲି ଚାଲୁଛି। ନମସ୍କାର ସବୁ ଆମର ଦର୍ଶକମାନେ, ଯେଉଁମାନେ ଓଡ଼ିଶାର ସଂସ୍କୃତିକୁ, ପରମ୍ପରାକୁ, ଆମ ଓଡ଼ିଆ ଲୋକମାନଙ୍କୁ, ଆମେ ନିଜେ ନିଜକୁ ଯେତିକି ଭଲ ପାଏ, ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଥିଲା, ରିଅଲ୍ ମୁଭି କେବେ ଆସିବ, ଓରିଜିନାଲ୍ ମୁଭି କେବେ ବନିବ। ତ ଏଇଟା ପ୍ରଶ୍ନର ଉତ୍ତର ମିଳିଗଲା, ଆମେ ଆପଣଙ୍କୁ କହୁଛୁ ଏଇଟା ଗୋଟେ ଓରିଜିନାଲ୍ ମୁଭି, ଆଣ୍ଡ ପ୍ରତ୍ୟେକଟି ଚରିତ୍ର ବହୁତ ହି ଲାଗିବ ଯେ ଆପଣମାନଙ୍କ ଭିତରୁ ଜଣେ, ଆମେ ନିଜ ଲାଇଫ୍ରେ ଗୋଟେ ପୋଜିସନ୍କୁ ପହଞ୍ଚିବା ପାଇଁ ଆମର ଗୋଟେ ଷ୍ଟ୍ରଗଲ୍, ଗୋଟେ ଧାରା ଥାଏ, ସମସ୍ତଙ୍କ ଭିତରେ କିଛି ବନିବାର ତୃଷ୍ଣା ଥାଏ, ତ ପ୍ରତ୍ୟେକଟି ଚରିତ୍ର ଭିତରେ ସେ ଗୋଟେ ଗୋଟେ ତୃଷ୍ଣା ଅଛି, ଆଉ ସେଇଟା ଏଇ ଫିଲ୍ମ ମଧ୍ୟରେ ଆମେ ଦେଖାଇବାକୁ ଚେଷ୍ଟା କରିଛୁ। ଆଉ ମୋର ଯେଉଁ ଚରିତ୍ର ଗୋଟେ ଆଇଟମ୍ ଡ୍ୟାନ୍ସର୍ର, ସୋ ସମାଜରେ ତାକୁ କେତେ ରେସ୍ପେକ୍ଟ, କେତେ ଭଲ ପାଇବା ମିଳିବା ଦରକାର, ମିଳୁଛି କି ନାହିଁ, ଏଇଟା ହିଁ ଫିଲ୍ମ ମଧ୍ୟରେ ଦେଖାଯାଇଛି। ଆଇ ହୋପ୍ ଆପଣମାନେ ଫିଲ୍ମଟି ଦେଖିଲେ ଆପଣମାନଙ୍କୁ ଭଲ ଲାଗିବ। ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆସନ୍ତୁ ତୃଷ୍ଣା ଫିଲ୍ମଟି ଦେଖନ୍ତୁ। ଥ୍ୟାଙ୍କ ୟୁ।